ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ମୁଁ ଆଜି ଗୋଟେ କେକ୍ ବନେଇବି, ସେଥିପାଇଁ ମୁଁ ପ୍ୟାକେଟ୍ ବାଲା ନେଇଛି, ଯାହାକି ଆପଣ ଦେଖିଲେ ନିଶ୍ଚିତ ଭାବରେ। ସେଟା ଢାଳି ନେଲି। ତାପରେ 2ଟା ଅଣ୍ଡା ନେଇଛି ୟା ପାଇଁ। ଯାହା ଯାହା ବି ତା'ର କ୍ୱାଣ୍ଟିଟି ଦରକାର, ମୁଁ ସେଇ ଅନୁସାରେ ନେଇଛି। ତ 2ଟା ଅଣ୍ଡା ନେଲି, ତା ପାଇଁ 120 ଏମ୍ଏଲ୍ର ପାଣି ନେଲି ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଲି। ତାକୁ ମୁଁ ଚାମଚ ସାହାଯ୍ୟରେ ଫାଷ୍ଟ ଟିକେ ମିଶାଇ ନେଲି। ତାପରେ ତା'ର ଲମ୍ପସ୍ ଯେମିତି ନ ରହିବ, ତାକୁ ମୁଁ ଭଲସେ ଫେଣ୍ଟି ନେଲି, ଭଲସେ ପୁରା। ଦେଖନ୍ତୁ, ଏମିତି ଆପଣ କ୍ୱାଣ୍ଟିଟି ଏମିତି ରଖିବେ। ବେଶୀ ପାଣି ଦେବେ, ନହେଲେ ପାଣିଆ ହେଇଯିବ। ତ ମୁଁ ଗୋଟେ କେକ୍ ଟିନ୍ ନେଇ ନେଇଛି, ସେଥିରେ କିଛି ଅଏଲ୍ ଦେଇଦେଲି, ତାକୁ ଭଲସେ ସ୍ପ୍ରେଡ଼୍ କରିନେଲି ହାତ ଦ୍ୱାରା। ତାପରେ ଯେଉଁ ମିକ୍ସ କରିକି ରଖିଥିଲି, ସେଗୁଡ଼ିକୁ ସେଇ କେକ୍ ଟିନ୍ରେ ଦେଇଦେଲି, ତାକୁ ଟେପ୍ ଟେପ୍ କରିଦେଲି, ଯାହାଦ୍ୱାରା କ'ଣ ହେବ, ତା'ର ବବଲ୍ ଗୁଡ଼ାକ ରହିବନି। ଆଉ ମୁଁ ଗୋଟେ ଏଠି ପତିଲା ନେଇଛି, ତା ମୁଁ ଆଗରୁ ହିଟ୍ କରିକି ରଖିଥିଲି, ତା ଭିତରେ ରଖିଦେଲି କେକ୍ଟିକୁ। ମୁଁ ତାକୁ 15 ମିନିଟ୍ରେ, 20 ମିନିଟ୍ରେ ଥରେ ଲେଖା ଚେକ୍ କରୁଛି କି ହେଉଛି କି ନାହିଁ। ଏ ଆକ୍ଚୁଆଲି ଓଭେନ୍ରେ ଭଲ ହେବ, କିନ୍ତୁ ମୁଁ ଏଥିରେ ଟ୍ରାଏ କରୁଛି ହେଉଛି କି ନାହିଁ। ତ ମୋର ହେଇଗଲାଣି କେକ୍। ତାକୁ ମୁଁ ନାଇଫ୍ ଦ୍ୱାରା ଦେଖୁଛି ହେଲାଣି କି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଗଲାଣି। ସେଟା ପୁରା ସଫା ହେଇ ବାହାରିଲା। ଜାଣିବେ ଯେତେବେଳେ ଆମର ଚିପଚିପା ଥିବ, ତ ହେଇନି କେକ୍। ଆମର ହେଇଗଲାଣି। ତାକୁ ମୁଁ ଏବେ ସାଇଡ଼୍ ସାଇଡ଼୍ରେ କାଟି ନେଉଛି, ଯାହାଦ୍ୱାରା କି ସେ ଭଲସେ ବାହାରିଯିବ। ଗୋଟେ ଥାଳି ନେଇ ନେଇଛି, ବଡ଼ ଥାଳି। ତାକୁ ମୁଁ ଓଲଟେଇ ନେଇଛି, ତାକୁ ଟେପ୍ ଟେପ୍ କଲି ଆଉ ତାକୁ ବାହାର କରିନେଲି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା କେକ୍? ଆପଣ ବି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ଆଉ ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ପୁରା ମାର୍କେଟ ପରିକା, ପୁରା ଡେଲିସିୟସ୍ ଦେଖାଯାଉଛି ନା? ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। ମୁଁ କାଟିକି ଦେଖାଉଛି, ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଜାଲିଦାର ହେଇଛି। ସମସ୍ତଙ୍କ ଘରୁ ବହୁତ ପସନ୍ଦ ଆସିବ। ତ ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ନିଜେ ବି ଖାଆନ୍ତୁ, ଘର ଲୋକଙ୍କୁ ବି ଖୁଆନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।